ମୁଁ ଶୋଇବି ଚିତେଇକି ତମେ ମୋ ଭାଣ୍ଡ ଉପରେ ବସିବ, ତମେ ଉଠି ବସାବ, ଇଆଡ଼େ ଗୋବୁଦ୍ରା ମୁଁ ଚିକିବି ହାତରେ ବାସ ସେଇ ବାସ, ପୁଅ ହଁ ସେଟା ବି ବଢିଆ ହବ। ତମେ ତମ ଚିତ୍କଟା ହେଇ ଶୋଇଥିବ, ଭାଣ୍ଡ ଛିଡ଼ା ହେଇଥିବ, ମୁଁ ତା ଉପରେ ବସିକି କାଚିବି ଆଉ ତମେ ଦି ହାତରେ ହାତ ହାତ ଚୁପୁଥିବି, ଇଆଡ଼େ ଟାଣି ଇଆଡ଼େ ଟିକେ ଟାଣି ଦେଇକି ଯୋଉଠି ଇଆଡ଼େ କାମୁଡ଼ୁଥିବି ସିଆଡ଼େ ଇଏ ଭିତରେ ଭାଣ୍ଡ ପୁରା ଗପା ଗପ ଗପା ଗପ ହଉଥିବ। ପୁରା ବଢିଆ ହେଇଛି। ଆଉ ଗୋଟେ ଭଉଣୀ, ଆଉ ଗୋଟେ କଥା ପଚାରିବି, ହଁ ପଚାର। ତମକୁ ହେଲୋ ତମକୁ ମାନେ କଣ୍ଡମ ଲଗେଇକି ଗେଇବି ନା ବିନା କଣ୍ଡମରେ? କଣ୍ଡମର ମତେ ଲାଗେନି ମଜା ଆସିଲା ଭଳିଆ, କଣ୍ଡମରେ ବଡି ଲାଗିବା ଦରକାର ନା, ବଡି ଟୁ ବଡି ହେଇଛି ହବ। କଣ୍ଡମରେ ଲଗେଇଲେ ମତେ ବି ମଜା ନାହିଁ। ଏବେ ତ ଘରକୁ ଗଲେ କଣ୍ଡମ ଲଗାଉଛି, ପୁଅ ଛୋଟ ଅଛି, ଆଉ ଯଦି କାଳେ ରହିଯିବ ଆମର ତ ଗୋଟେ ରୁ ଅଧିକ କରିବାକୁ ଇଚ୍ଛା ନାହିଁ। ନା ସିଏ ବି କହୁଛି ମଜା ଲାଗୁଛି, କିନ୍ତୁ କଣ କରିବୁ ପରିସ୍ଥିତି ଏମିତି କରିବା ବାଧ୍ୟ କରୁଛି ନା, ଯାହା ଅରିଜିନାଲ ଅରିଜିନାଲ ନା ସେ ଡୁପ୍ଲିକେଟ ଆଉ ସେ ଡୁପ୍ଲିକେଟ କଭର ହେଇଗଲା ଆଉ କୁଆଡେ ମଜା ଆସିବ। ବାସ ବାସ ତମେ ତ ଜାଣିପାରୁଥିବ ଆଉ ତମମାନଙ୍କ ପାଇଁ କଣ ଚର୍ମ ସହିତ ଚର୍ମଟା ଯୋଉ ଘର୍ଷଣର ଯୋଉ ସିଂହରଣଟା ଆସିବ ସେଟା କଣ ପ୍ଲାଷ୍ଟିକ ଆସିବ ସେଟା ପା କହିଛନ୍ତି ମହାପୁରୁଷ ମାନେ କହିଛନ୍ତି ଚର୍ମ ଘୋଷ ନାହିଁ ଦୋଷ। ଆଚ୍ଛା ଯାହା ହଉ ଆଜି ନୂଆ ଡାଇଲଗ ଶୁଣିଲେ ନାହିଁ ଦୋଷ ନା, ଚର୍ମ ଘୋଷ ନାହିଁ ଦୋଷ, ମନକୁ ମନ ମିଶ ଚର୍ମ ଘୋଷ ନାହିଁ ଦୋଷ। ଆଚ୍ଛା ଆଚ୍ଛା ଭଲ ବଢିଆ, ଆହୁରି ଅଛି ତାର 4-5 ଧାଡି, ମୋର ଖାଲି ଏଇ 3 ଧାଡି ମନେ ପଡୁଛି। ଆଚ୍ଛା ଆଉ ଗୋଟେ କଣ କହୁଥିଲି, ଯଦି ମୁଁ ତମକୁ ମାନେ ଘରେ ବିନା କଣ୍ଡମରେ ଯଦି କଣ ହେଲା ମାନେ କଣ କହିଲ କଣ କହିଲ, ଯଦି ମୁଁ ତମକୁ ବିନା କଣ୍ଡମରେ କରେ ଯଦି ରହିଗଲା ମାନେ ଦେଖିବା ଅରିଜିନାଲ ଅଛି ଆଉ କଣ ମଜା, ତ ମୁଁ ପ୍ରାକୃତିକ ହିଁ ନେବି ପ୍ରଥମ ଥର କରିବି ତ କଣ୍ଡମ ମଜା ଆସିବ ଆମ ତାଙ୍କୁ ଲାଗୁନି। ହଉ ଯଦି ରହିଗଲା ମାନେ ବାହା ହେଇଯିବ ମତେ, ବାହା ହେଇଗଲେ ଭାଉଜ କଣ କରିବି, ଭାଉଜ ବାଟେ ତମେ ତମ ବାଟେ ଦିଦି ତମେ ସମ୍ଭାଳି ପାରିବ, ହଁ କାହିଁକି ନାହିଁ ସମ୍ଭାଳି ପାରିବ, ତମେ ତମେ ଆଡଜଷ୍ଟ କରିପାରିବେ ମୁଁ ଆଡଜଷ୍ଟ କରିଦେବି। ଆଚ୍ଛା ହଉ କରିବା ଆଉ ହେଲା।